श्री गणेशाय नमः। ओम नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पंगुलं हयते गिरिं यत्कृपातमहं वन्दे परमानंद माधवम्। भागवत महापुराण दशम स्कंध 144 अध्याय। चैनल जदि नुआ अछंती चैनल को सब्सक्राइब करी बेल आइकन को प्रेस कर दियंतु। प्रतिदिन सकाळ 6टाରୁ 7टा पर्यंत भागवत गोटे अध्याय हेउ पछे निश्चय शुणंतु आ अन्य मानंकु शुणांतु। ताहले आसंतु आरंभ करिबा। 41 अध्याय रे अक्रूर प्रवेश गोपरे। श्री शुकवाच कहन्ति व्यासंक कुमार शुण परीक्ष नृपवर। एणे होइबु तु निस्तारी हेळे तरिबु भवबारी। कंस आदेश घेनि शिरे अक्रूर बसिला रथरे। अरुण तेज प्रकाशिला दिग आनंदे विकाशिला। ब्राह्मणे उठी रात्र अन्ते स्तुति करन्ति वेद मते। मंगल स्वरे वेद ध्वनि चलिले तपोवने मुनि। जने सुमरन्ति मुरारी जे जहा मते स्तुति करी। मलिन होई तारा गण निर्मल दिशिला गगन। उत्तर दिगे बलियार पवन बहई मधुर। शंख शब्द जन गोळे अमर गुरु लग्न बेळे। असजो चिला रथ दंडे मंगल मथुरार दांडे। मने चिंतई भगवान अक्रूर हरष बदन। चिंतई प्रभु आदि मूल आनंदे बहे अश्रु जल। पद्मलोचन पाद तले भाव भक्ति जोग बळे। मन निवेशी कृष्ण पादे बोले आनंद गद गदे। पूर्वे की करी अछि पुण्य तप समाधि यज्ञ दान। देव ब्राह्मण पूजा हिते धनवा देली विप्र हस्ते। कियबा अछि तप करी जेणे देखिबी नर हरि। दुर्लभ प्राय मुमणई कृष्ण भेटिबी अबा काहीं। वेद पठन शूद्र जने जगते दुर्लभ जे सने। गोविंद दर्शन मोते केमंते जीवई परते। भवसागरे देह धरी कोटिके गोटिए बातरी। एमंते दुख मदहन धन्य होइब मो जीवन। जे पाद पद्म जोगी जने हृदय लगान्ति अवधाने। तहि लागिब मोर शिर धन्य ए जीवन मोहर। मोरे कंस दया करी जेणे देखिबी नर हरि। अशेष जन्म घोरतम आज छाड़िबी माया भ्रम। पाद जुगल नख तेज देखि तरिबी देवराज। ब्रह्मा शंकर आदि देवे चिंता करन्ति पाद जुगे। गोपींक कूल जुगे थाई कुंकुम लागी अछि जहीं। गोपकुमार मेळे बने
ଗୋରୁ ଚରାଏ ଅବଧାନେ। ନନ୍ଦ ମନ୍ଦିରେ ତାହା ଦେଖି ନିର୍ମଳ ହେବ ଚର୍ମ ଆଖି। ଅଶେଷ ତୀର୍ଥଙ୍କର ଘର ସେବନ୍ତୀ ବ୍ରହ୍ମା ଶିବ ସୁର। କଳ୍ପବୃକ୍ଷର ପ୍ରାୟ ହୋଇ ସକଳ ବାଞ୍ଛା ଫଳ ଦେଇ। ସକଳ ସମ୍ପଦର ସାର ସେବକ ଜନ ସୁଖ ଘର। ଜନ୍ମ ମରଣ ପଥ ଦୁଇ ଏଣେ ଯେ ଅଜ୍ଞାନେ ଭ୍ରମଇ। ତାହାଙ୍କ ବିଶ୍ରାମ ମନ୍ଦିର ଭବନି ଦାଘେ ଛତ୍ର ସାର। ଦେଖିବି ସୁନ୍ଦର କପୋଳ ନାସା ଶ୍ରବଣ ବେନି ଡୋଳ। ଅଳପ ହାସ୍ୟ ରଙ୍ଗ ମୁଖ ଗୁଞ୍ଜଳ କାପାଟି ରେଖ। ଶୁଭ ଲକ୍ଷଣ ଆଜ ଦିନେ ଶୃଗାଳ ଯାଉଅଛି ବାମେ। ଭାରାନି ବାରଣେ ମୁରାରି ମର୍ତ୍ତେ ମାନବ ଦେହ ଧରି। ଅତି ସୁନ୍ଦର ଦେଖି ମୁଖ ଖଣ୍ଡିବି ନୟନର ଦୁଃଖ। ଯାହାର ନାମ ଭାବ ଗ୍ରାହୀ କାର୍ଯ୍ୟ କାରଣ ଯାର ନାହିଁ। ସେ ରୂପେ ପୁରାଇ ଲୋଚନ ତେଜିବି ମାୟା ମୋହ ଭ୍ରମ। ଯେ ଆତ୍ମ ମାୟା ଯୋଗ କରି ଗୋପୀ ଗୋପାଳ ମଧ୍ୟେ ହରି। ଯାହାର ଗୁଣ କର୍ମ ଘେନି ଦିନ ହରନ୍ତି ବ୍ରହ୍ମ ମୁନି। ପ୍ରାଣ ଧରନ୍ତି ଦୁଃଖ ସୁଖେ ପବିତ୍ର କରି ତିନି ଲୋକେ। ଏଣେ ଯାହାର ଚିତ୍ତ ନାହିଁ ପଶୁଙ୍କ ପ୍ରାୟ ସେ ଜିଅଇ। ଅଂଶେ ମାନବ ଦେହ ଧରି ଯାଦବ ବଂଶେ ଅବତରି। ଯଶ ବିସ୍ତାରୀ ଏହାଙ୍କର ସତ୍ୟ ସ୍ୱରୂପ ଦାମୋଦର। ଜାନାମ ପରମ ମଙ୍ଗଳ ମହତ ଗତି ଆଦି ମୂଳ। କୋମଳ ମନୋହର ରୂପ ଦେଖି ତରିବି ଭବ କୂପ। ଏଉଷା କାଳ ଶୁଭ ମତେ ମଙ୍ଗଳ ମଥୁରାଇ ପଥେ। କୃଷ୍ଣଙ୍କୁ ଦେଖି ବୃନ୍ଦାବନେ ରଥୁ ଓହ୍ଲାଇ ବିବହନେ। ରାମ ଗୋବିନ୍ଦ ପଦ୍ମ ପାଦେ ପଡ଼ିବି ମୋକ୍ଷ ଫଳ ସଧେ। ଯୋଗୀ ଯା ଚିନ୍ତେ ଧ୍ୟାନ ପଥେ ଦେଖିବି ଗୋପାଳ ସಮೇତେ। ପାଦେ ପଡ଼ିବି ଯେତେବେଳେ କୃଷ୍ଣ ଧରିବେ ମୋତେ କୋଳେ। ଶିରେ ମୋ ଦେବେ ପଦ୍ମ କର ନାସିବେ ଦୁଃଖ ମହାଘୋର। କାଳ ଭୃଜଙ୍ଗ ଭୟ ପାଇ ଯେନର ଶରଣ ପଶଇ। ସେ ପଦ୍ମ କର ରଖେ ତୀରେ ବେଗେ ପଶଇ ସୁଖ ଘରେ। ଯେ ବଣ କରେ ଦାନ ଦେଇ ବଳି ପାତାଳେ ଭୋଗ ପାଇ। ଭୁଞ୍ଜଇ ପାଇ କୃଷ୍ଣ ପାଦ ସ୍ୱର୍ଗେ ପାଇବ ଇନ୍ଦ୍ର ପଦ। ରାସ ଉତ୍ସବେ ବୃନ୍ଦାବନେ ଯେ ବଣ ଭୋଜେ ଗୋପାଜନେ। ସୁଗନ୍ଧ କୁଚେ ଲଗାଇଲେ କାମ ନଳ ଲିଭାଇଲେ। କଂସର ଦୂତ ବୋଲି ମୋତେ କୋପ ନଥିବ ତାଙ୍କ ଚିତ୍ତେ। ସେ ତାହା ଅଛଇ ନା ଜାଣି ଭକ୍ତ ବତ୍ସଳ ଚକ୍ର ପାଣି। ସକଳ ଜନ୍ତୁ ହୃଦେ ଥାଇ ଭାବ ଭାବ ସେ ଜାଣଇ। ମୁଁ ଯେ ଚରଣ ତଳେ ପଡ଼ି ଶିରେ ଅଞ୍ଜଳି ଥିବି ଯୋଡ଼ି। ଅଳପ ହସି ବାଙ୍କେ ଚାହିଁ ମୋତେ ଦେଖିବେ ଭାବଗ୍ରାହୀ। ଲକ୍ଷଣେ ହୋଇବି ନିର୍ମଳ ଭୟ ଛାଡ଼ିଣ ରସେ ଭୋଳ। ଅତି ଉଷତେ ସୁଖ ପାଇ ବୋଲିବି କୃଷ୍ଣ ତ୍ରାହି ତ୍ରାହି। ମୁଁ ତାର ଜ୍ଞାତି ସହୋଦର ସୁହୃଦ ପଣ ହିଁ ବ୍ୟବହାର।
ମୋହର ବେନି ଭୁଜ ଧରି ତୋଳିବେ ରାମ ନର ହରି। ପବିତ୍ର ହୋଇବଇ ମୋହି କୋଟିଏ ତୀର୍ଥ ପୁଣ୍ୟ ପାଇ। ନିକଟେ ଦେଖି ବ୍ରହ୍ମ ରାଶି ଛେଦିବି କାଳ ଦଣ୍ଡ ପାଶି। କୃଷ୍ଣର ଅଙ୍ଗ ସଙ୍ଗ ପାଇ ଚାହିଁବି ଶିରେ କର ଦେଇ। ଦାସ ବତ୍ସଳ ନର ହରି ମୋତେ ଡାକିବେ ନାମ ଧରି। ପବିତ୍ର ହୋଇବଇ ମୋହି ଆଉ ରହିବ ପାପ କାହିଁ। ତେବେ ସେ ଜନ୍ମ ସୁଖ ମୋର ସଂସାର ପ୍ରାଣୀଙ୍କର ସାର। ଯାହାର ନାହିଁ ମିତ୍ର ବୈରୀ ପ୍ରିୟ ଉଦାସ ଆଦି କରି। ତଥାପି ଭକତର ହିତ ଭଜଇ ସୁର ଦ୍ରୁମ ମତ। ରୋହିଣୀ ସୁତ ଦେଖି ମୋତେ ବେଗେ କରିବେ କୋଳାଗ୍ରତେ। ଘରକୁ ନେଇ ମୋର ପାଶେ ବସିବେ ସୁହୃଦ ବିଶ୍ୱାସେ। ବନ୍ଧୁ କୁଶଳ ପଚାରିବେ ଜନ୍ମ ମରଣ ମନାସିବେ। କଂସ ବିଚାରି ଅଛି ଯାହା ଗୋବିନ୍ଦ ଜାଣନ୍ତି ସେ ତାହା। ଶ୍ରୀ ଶୁକ ଉବାଚ ରଥ ବାହିଲା ଖରତର ଏମନ୍ତେ କରିଣ ବିଚାର। ଅସ୍ତ ହୋଇଲେ ଦିନକର ଗୋକୁଳେ ମିଳିଲା କ୍ରୂର। ବାଟେ ଦେଖିଲା ବାଲିକୁଦ ପଡ଼ିଛି ଗୋବିନ୍ଦର ପାଦ। ଧ୍ୱଜ ଅଙ୍କୁଶ ପଦ୍ମ ଚିହ୍ନ ଦେଖି ସାନନ୍ଦ କଲା ମନ। ପୁଲକ ହେଲା ରୋମରାଜି ଅଶ୍ରୁ ଗଳଇ ଚକ୍ଷୁ ବୁଜି। ରଥ ପଡ଼ିଲା ବେଗେ ଡେଇଁ ବୋଲଇ କୃଷ୍ଣ ତ୍ରାହି ତ୍ରାହି। ପାଦ ପଙ୍କଜ ଚିହ୍ନ ଧୂଳି ଅକ୍ରୂର ଶିରେ ବେଗେ ବୋଳି। ଲୋଟଇ ପାଦ ଚିହ୍ନ ପରେ ତାଡ଼ଇବେନି ଭୁଜ ଶିରେ। ଅକ୍ରୂର ଥାଇ ନିଜ ଘରେ ଯାହା ଶୁଣିଛି କର୍ଣ୍ଣ ଦ୍ୱାରେ। ତାହାର ପାଦ ଚିହ୍ନ ପାଇ ଉଠିଣ ଆନନ୍ଦେ ନାଚଇ। ଆନନ୍ଦ ସାଗରେ ବୁଡ଼ିଲା ଦେହ ଜୀବନ ପାସରିଲା। ଏମନ୍ତେ ଖଣ୍ଡେ ଦୂର ଯାଇ ଅକ୍ରୂର ଦୂରୁ ଦେଲା ଚାହିଁ। ଦେଖିଲା ଗୋପାଳଙ୍କ ମେଳେ ଗୋରୁଏ ଅଛନ୍ତି ଗହଳେ। ଗାଈ ଦୁହନ୍ତି ଗୋପ ପୋଏ ଶବଦ ସମୁଦ୍ରର ପ୍ରାୟେ। କ୍ଷୀର ଢାଳନ୍ତି ଭାଣ୍ଡେ ନେଇ ପୁଣ ଦୁହନ୍ତି ଗୀତ ଗାଇ। ଯେ ଯାହା ଅନୁରୂପେ ରୂପ ଦେଶନ୍ତି ଏକ ଈଶ୍ୱରୂପ। କଙ୍କଣ ନୂପୁର ବାଜେଣି ବିବିଧ ଛନ୍ଦରେ କାଛେଣି। ମୟୂର ପୁଚ୍ଛ ଗୁଞ୍ଜ ଶିରେ ସୁରଙ୍ଗ ପାଦୁକା ପୟରେ। ଗୋରୁଙ୍କ ଲାଞ୍ଜ ଧୂଳି ଅଙ୍ଗେ ଭୂଷଣ ଗୋପାଳଙ୍କ ସଙ୍ଗେ। ଛନ୍ଦ ଦଉଡ଼ି ଧରି କରେ ବାଛୁରୀ ଛନ୍ଦନ୍ତି ସଧୀରେ। ଶ୍ରବଣେ ଶୋଭଇ କୁଣ୍ଡଳ କଣ୍ଠେ ଲମ୍ବଇ ବନମାଳ। ଅକ୍ରୂର ଦେଖି ବିଚାରଇ ରାମ ଗୋବିନ୍ଦ ନ ଚିହ୍ନଇ। ସର୍ବେ ଦିଶନ୍ତି ଏକ ମତେ ମୁହଁ ବା ଜାଣିବି କେମନ୍ତେ। ଦାସ ବତ୍ସଳ ଭଗବାନ ଜାଣିଲେ ଅକ୍ରୂରର ମନ। ତକ୍ଷଣେ ନିଜ ରୂପ ହୋଇ ଗାଈ ଦୁହନ୍ତି ବେନି ଭାଇ। ଧବଳ ତନୁ ରାମ କାଏ କୋଟି ଶଶାଙ୍କ ସମ ନୋହେ। ନୀଳପତନି କୋଟି ଭାଗ ରଙ୍ଗବସନ ଶିରେ ପାଗ। ଶିରେ ଶପଥ ନାଗ ଫଣି କରେ କଙ୍କଣ କଣ୍ଠେ ମଣି।
କନେ କୁଣ୍ଡଳ ରତ୍ନ ସାର ନିବିଡ଼ ସୁରଙ୍ଗ ଧର। କୃଷ୍ଣ ଦେଖିଲା ନାମ ପାଖେ ଗୁଞ୍ଜ ମୟୂର ପୁଛ ଶିଖେ। ନୀଳଜୀ ମୁତ ତନୁ ସୋହେ କୋଟିଏ କାମ ତୁଲ୍ୟ ନୋହେ। ଶ୍ରବଣେ ମକର କୁଣ୍ଡଳ ହୃଦେ ଲମ୍ବଇ ବନମାଳ। ଶ୍ରୀବତ୍ସ ଚିହ୍ନ ପିତ ବାସ ରଙ୍ଗ ଧରେ ମନ୍ଦହାସ। ରତ୍ନ କଠାର ପାଦ ଯୁଗେ ମଣିମେଖଳା କୋଟି ଭାଗେ। କ୍ଷୀର କଣିକା ନୀଳ ଦେହେ ଦିଶନ୍ତି ନକ୍ଷତ୍ର ପରାଏ। ଲୋଚନ ପଦ୍ମ ପ୍ରାୟ ଦିଶି ମହାମହିମ ବ୍ରହ୍ମ ରାଶି। ଅକ୍ରୂର ମନେ ବିଚାରଇ ଭେଟିଲି ପ୍ରଭୁ ଭାବଗ୍ରାହୀ। ଏସେ ରୋହିଣୀ ସୁତ ରାମ ସୁନ୍ଦର ପଣେ ନାହିଁ ସମ। ଆଜାନୁ ଭୁଜ ବଳିୟାର ମଝା ସିଂହକୁ ପଟାନ୍ତର। ବିକ୍ରମ ସିଂହ ପ୍ରାୟ ହୋଇ ଏସେ ଗୋବିନ୍ଦ ବେନି ଭାଇ। ସ୍ୱଭାବେ ବୟସ କିଶୋର ଅଟନ୍ତି ବେନି ସହୋଦର। ଗନ୍ଧ ଚନ୍ଦନ ଦେହେ ବୋଳି କପୋଳେ ସୋହେ ଗୋରୁ ଧୂଳି। ପ୍ରଧାନ ପୁରୁଷ ଏବେନି ସଂସାର ପ୍ରିୟର ଜନନୀ। ମର୍କତ ଗୌରପ୍ୟ ଗିରି ଘେରି ସୋହେ କି କନକ ପାଚେରୀ। ଅବନି ଭାରାର ଉଶ୍ୱାସେ ଜନ୍ମ ହୋଇଲେ ନିଜ ଅଂଶେ। ଦଶ ଦିଗର ତମନାସି ନିଜ ସ୍ୱରୂପେ ବ୍ରହ୍ମ ରାଶି। ରଥ ଓହ୍ଲାଇଲା ଅକ୍ରୂର ଧୀରେ ଚାହଁ ସ୍ନେହ ଭର। ଗୋବିନ୍ଦ ନିକଟେ ମିଳିଲା ସମ୍ଭ୍ରମେ ଲୋଚନ ବୁଝିଲା। ଅଭୟ ପାଦେ ଶିର ଦେଇ ପଡ଼ିଲା ଦଣ୍ଡ ପ୍ରାୟ ହୋଇ। ନୟନ ଯୁଗୁ ବହେ ନୀର କଣ୍ଠ ହୋଇଲା ଶୋକ ଭୋର। କହି ନ ପାରି ଆତ୍ମନାମ ମନେ ବୋଲଇ କୃଷ୍ଣ ରାମ। ପୁଣି ଉଠିଲା ଭାବ ଭୋରେ ପଡ଼ିଲା ରାମର ପୟରେ। ଦେଖି ସାନନ୍ଦ ବେନି ଭାଇ ଉଠିଲେ ଅକ୍ରୂରକୁ ଚାହିଁ। ଧରି ଅକ୍ରୂର ବେନି ଭୁଜ ତୋଳିଲେ ପ୍ରଭୁ ଦେବରାଜ। ଚାପିଲେ ହୃଦୟରେ ଲଗାଇ ଅକ୍ରୂର ବୋଲେ ତ୍ରାହି ତ୍ରାହି। ପୁଣି ପଡ଼ଇ ପାଦ ତଳେ ରାମ ଧଇଲେ ଯାଇ କୋଳେ। ଅକ୍ରୂର ମୁଖେ ନୀର ଦେଇ ବସ୍ତ୍ରେ ପୋଛିଲେ ଭାବଗ୍ରାହୀ। ଶାନ୍ତ କରାଇ ସହୋଦର କନ୍ଧେ ଘେନାଇ ବେନି କର। ରାମ ଗୋବିନ୍ଦ କନ୍ଧେ କର ସଧିରେ ଚାଲଇ ଅକ୍ରୂର। ଆନନ୍ଦ ସାଗରେ ବୁଡ଼ିଲା ରାତ୍ର ଦିବସ ନ ଜାଣିଲା। ଅକ୍ରୂରେ ଘେନି ବେନି ଭାଇ ମିଳିଲେ ନନ୍ଦ ଘରେ ଯାଇ। ପାଦ ଧୋଇଲେ ଚକ୍ରଧର ବିଞ୍ଚନ୍ତି ରୋହିଣୀ କୁମର। ଆସନ ଦେଇ ଦାମୋଦର ପୂଜିଲେ ଅକ୍ରୂର ପୟର। ସ୍ୱଭାବେ ଖୋଡ଼ୁତା ଅକ୍ରୂର ବନ୍ଧୁଜନର ଯେବେ ଭାର। ମଧୁର କୋମଳ ବଚନ ତୋଷିଲେ ଅକ୍ରୂରର ମନ। ପବିତ୍ର ଅନ୍ନବାସ ପାଣି ଗୋବିନ୍ଦ ପରସନ୍ତି ଆଣି। ଦଧି ସାକର ଘୃତ ସର ଦିଅନ୍ତି ଯଶୋଦା କୋମର। ମୁଖ ପଖାଳି ବାସ ଗୁଆ ରାମ ଯେ ଭୁଞ୍ଜନ୍ତି ବିଡ଼ିଆ। ଗନ୍ଧ ଚନ୍ଦନ ଫୁଲ ମାଳ ଦେଇ ବସିଲେ ପାଦ ତଳ। ଅକ୍ରୂର ପାଦେ କର ଦେଇ
ଧୀରେ ଚାପନ୍ତେ ଭାବଗ୍ରାହୀ। ରାମ ଚାପନ୍ତେ କର ସ୍ଥଳ, ପୁଲକ ଅକ୍ରୂର ଶରୀର। ଅକ୍ରୂର ଦେହୁ ଶ୍ରମ ଗଲା, ଆନନ୍ଦେ ନନ୍ଦ ପଚାରିଲା। ଭୂମିତ୍ର କହିବା କୁଶଳ, ଭଲେ କିଛନ୍ତି ଯଦୁକୁଳ। କି ଆଉ ପଚାରିବି ମୋହି, ଜୀବନ ଡରେ ଘରେ ରହି। ଯାବତ ଅଛି ଭୋଜପତି, ତୁମ୍ଭର କାହିଁ ଭଲ ଗତି। ପଶୁମାରକ ଘରେ ଯେହ୍ନେ, ବନ୍ଦିରେ ଥାନ୍ତି ପଶୁ ଗଣେ। କଂସ ଜୀବନେ ଯେବେ ଥାଇ, ଯଦୁଙ୍କ ସୁଖ ଲେଶ ନାହିଁ। ସୋଦର ବହେଣୀର ପୋଏ, ଯେ କଂସ ମାଇଲା ନିର୍ଦ୍ଦୟେ। ତାର ପ୍ରଜାଙ୍କ କି କୁଶଳ, ସ୍ୱଭାବେ ଅଟଇ ଅସୁର। ଏମନ୍ତେ ବିଶ୍ୱାସେ ପଚାରି, ଅକ୍ରୂର କର କରେ ଧରି। ନୟନ ବହେ ଅଶ୍ରୁ ଜଳ, ଅକ୍ରୂର ଦେଖିଲା ବିକଳ। ଉଠି ନନ୍ଦକୁ ଧରି କୋଳେ, ମୁଖ ଧୋଇଲା ବାସ ଜଳେ। ଛାଡ଼ିଲା ପଣାର ଶ୍ରମ, ଶୁଣିଣ ମଧୁର ବଚନ। ଥିଲା ଯେ ଦାସ ଜଗନ୍ନାଥ, ଶିରେ ନିବେଶିବେନି ହସ୍ତ। ସୁଜନ ଜନ ପଛେ ଥାଇ, ରାମ ଗୋବିନ୍ଦ ମୁଖ ଚାହିଁ। ଛାଡ଼ିବ ଭବ ବନ୍ଧ ପାଶ, ଗୀତେ ଭିଆଇ କୃଷ୍ଣ ରସ। ରାମ ଗୋବିନ୍ଦ ପାଦ ତଳେ, ଶରଣ ଗଲି ସଦା କାଳେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଅକ୍रूरागमनं नाम 41 अध्याय। 42 अध्याय। 42ରେ ମଧୁପୁରୀ, କୃଷ୍ଣ ଗମନ୍ତେ ଗୋପ ନାରୀ। ବିଳାପ ପୁଣି ବିଷ୍ଣୁପୁର, ଦର୍ଶନ କରିଲା ଅକ୍ରୂର। ଶ୍ରୀ ଶୁକବାଚ ବୋଲନ୍ତି ବ୍ୟାସଙ୍କ ତନୁଜ, ଶୁଣ ପରୀକ୍ଷ ମହାରାଜ। ପଲଙ୍କେ ବସାଇ ଅକ୍ରୂର, କୃଷ୍ଣ ଯେ ପୂଜିଲେ ପୟର। ଯାହା ବିଚାରିଥିଲା ପଥେ, କୃଷ୍ଣ ପୂଜିଲେ ସେହି ମତେ। ଯାହାର ନାମ ପଦ୍ମନାଭ, ତାହାକୁ କିୟ ବା ଅପୂର୍ବ। ଶୀତଳ ମଣ ହିଁ କରାଇ, ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ବନ୍ଧୁ ବିଷये ରାଜା କଂସ, ଯେମନ୍ତେ କରିଛି ବିଶ୍ୱାସ। ଶ୍ରୀକୃଷ୍ଣ ବାଚ କୃଷ୍ଣ ବୋଲନ୍ତି ଶୁଣ ତାତ, ଭଲେ ଅଇଲ ଟିକି ପଥ। ବନ୍ଧୁ କୁଶଳ ଅଛ ଜାଣି, ଭୋତାତ କହ ପରିମାଣି। ଯାବତ କୁଳ ବ୍ୟାଧି ହୋଇ, କଂସ ମାତୁଳ ମୋଛଇ। ତାବତ ସୁଖ କାହିଁ ଆର, ବନ୍ଧୁ ବାନ୍ଧବ ଯେତେ ମୋର। ବଡ଼ ହୋଇଲା ଦୁଃଖ ଭାର, ତାତ ଜନନୀଙ୍କର ମୋର। ପୁତ୍ର ମାରଣ ମୋର ବାଦେ, ଲୋହ ସାଙ୍କୁଳି ବେନି ପାଦେ। ଆଜ ମୋହର ଭାଗ୍ୟ ଦେଖ, ଦେଖିଲି ବନ୍ଧୁ ଜନମୁଖ। ଭୋତାତ ତୋର ଆଗମନ, କହିବା କେବଳ କାରଣ। କପଟ ନ କର ତୁ ମତେ, କହ ଉଚିତ ତୋ ସଚିତେ। ଶ୍ରୀ ଶୋକବାଚ କୃଷ୍ଣ ବଚନ କର୍ଣ୍ଣେ ଶୁଣି, ଅକ୍ରୂର କହେ ସାଧୁବାଣୀ। ଯାଦବ ବଂଶେ ଯାହା କଲା,
ବସୁଦେବଙ୍କୁ ହାଣୁଥିଲା। ଧନୁତ୍ସବ ଯାତ୍ରା ଛଳେ ଗୋପେ ପେଶିଲା ମୋତେ ବଳେ। ଦେହର ଜନ୍ମ ଆମ୍ଭ ଘରେ ନାରଦ କହିଲେ ଛାମୁରେ। ଶୁଣି ଯେତେକ କଷ୍ଟ ଦେଲା ଭୋନାଥ ନୁହଁ ସହିଲା। କିସ କହିବି ଆଉ ମୋହି ତୁ କି ନ ଜାଣୁ ଭାବଗ୍ରାହୀ। ଅକ୍ରୂର କଥା କୃଷ୍ଣ ଶୁଣି ହସନ୍ତି ରାମ ଚକ୍ରପାଣି। ନନ୍ଦଙ୍କୁ ରାଇବେନି ଭାଇ କହନ୍ତି ଅକ୍ରୂରେ ବସାଇ। ନନ୍ଦକୁ ବୋଲନ୍ତି ଅକ୍ରୂର ମଥୁରା ଯିବା ସଜ କର। ଧନୁ ଉତ୍ସବ ମଧୁପୁର ଗୋରସ ଘେନି ସତେ ଭାର। ସରଲ ବଣି ଆଦି କରି ଗୋପରେ ଯେତେ ନର ନାରୀ। ବହନ ଚାଲ ରାତ୍ର ଥାଉଁ କଂସ ରାଜାର କୋପ ନହୁ। ସକଟେ ନାନା ଦ୍ରବ୍ୟ ଭରି ଆଗହୁଁ ଯାନ୍ତୁ ନର ନାରୀ। ରାଜା ହକରା ଚାରି ଦିଗେ ଲୋକେ ମିଳିବେ ଧନୁ ଜାଗେ। ଯେ ଯାହା ମତେ ପୂଜା କରି ତୋଷ କରିବେ ଦଣ୍ଡଧାରୀ। ରାଜନ ହୋଇ ସାବଧାନ ଯେ ଯାହା ମତେ ଦେବେ ଦାନ। ଧନ ବସନ ଅଳଙ୍କାର ଅନେକ କରିଛି ସମ୍ଭାର। ଏମନ୍ତ କହି ରାଜା ଲୋକ ନନ୍ଦକୁ ଦେଲା ଶ୍ରୀମୁଖ। ନନ୍ଦ ଉଠିଣ ଘେନି କରେ ଶ୍ରୀମୁଖ ଲଗାଇଲା ଶିରେ। ପଢ଼ି ସାନନ୍ଦ ଗୋପବୀର ଘୋଷଣା ଦେଲା ନିଜ ପୁର। ଗୋପାଳେ ବେଗେ ହୁଅ ସଜ ଆଜ୍ଞା ଦେଇଛି ଭୋଜରାଜ। ଧନୁ ଉତ୍ସବ ମଧୁପୁର ଗୋରସ ଘେନ ସତେ ଭାର। ଯେ ଯାହା ମତେ ବେଗେ ଯାଅ ରାତ୍ର ହୁଁ କେବେ ହେନ ରୁହ। ବିଳମ୍ବ ନ କର କେବେ କୋପ କରିବ କଂସ ରାଏ। ରାମ ଗୋବିନ୍ଦ ମୋର ସଙ୍ଗେ ରଥେ ମଥୁରା ଯିବେ ବେଗେ। ରାଜାଙ୍କୁ କରିବେ ଦର୍ଶନ ଦେଖିବେ ଧନୁ ଯାତ୍ରାମାନ। ରାତ୍ର ହୁଁ ଯାଅ ବେଗ କରି ସକଟେ ଘୃତ ସର ଭରି। ଗୋପରେ ଶୁଭିଲା ଘୋଷଣ ମଥୁରା ଯିବେ ନାରାୟଣ। ରାଜାଙ୍କୁ ଦର୍ଶନ କରିବେ ମଥୁରା ନଗରେ ରହିବେ। ବନ୍ଦୀ କରିବ ମଧୁପୁରେ ଲୁଚି ଯେ ଥିଲେ ନନ୍ଦ ଘରେ। ଶୁଣି ଗୋପାଳେ ଛନ ଛନ ବିକଳ ଗୋପୀଙ୍କର ମନ। ଏକ ଆରକେ ମୁହଁ ଚାହିଁ କହନ୍ତି ବାଇ ପ୍ରାୟ ହୋଇ। ଶୁଣ ଗୋ ସଖୀ ବିପରୀତ ଆସି ଯେ ଅଛି କଂସ ଦୂତ। ନନ୍ଦ ଗୋବିନ୍ଦ ଆଦି କରି ମଥୁରା ଘେନି ଜୀବ ଧରି। ନେଇ ମାରିବ ବେନି ଭାଇ ଆମ୍ଭର ନେବ ଗୋରୁ ଗାଈ। କେବଲେ ନୁହଁ ମନ୍ତ ମଥୁରା ପୁରେ ଧନୁ ଜାତ। ଯାତ୍ରାକୁ ଯିବେ ବେଣି ଭାଇ ରଥ ଦେଇଛି ପଠିଆଇ।
ରାଜନେ ଯୋଗ ଆବରିବେ, ମଥୁରା ନଗରେ ରହିବେ। ନନ୍ଦ ଯଶୋଦାଦି କରି, ଗୋପରେ ଯେତେ ନର ନାରୀ। ଗୋରସ ଦେବେ ରାଜା ଆଗେ, ଯାତ୍ରା ଦେଖିବେ ନବରଙ୍ଗେ। ପୁଣି ଆସିବେ ଗୋପପୁର, ରହିବେ ନାମ ଦାମୋଦର। ଶୁଣି ହୁଅନ୍ତି ଶୋକଚିତ୍ତ, ଶୋକେ ବୋଲନ୍ତି ଏହି ମତ। କି ବୁଦ୍ଧି କରିବା ଗୋ ଏବେ, କୃଷ୍ଣ ମଥୁରା ଯେବେ ଯିବେ। କେମନ୍ତେ ବଞ୍ଚିବା ଗୋ ଦିନ, କୃଷ୍ଣ ଯେ ଆମ୍ଭର ଜୀବନ। କହି କାତରେ କମ୍ପେ କାଏ, ମୂର୍ଚ୍ଛିତେ ପଡ଼ିଲେ ଥକାଏ। ଶିଶିରେ ଯେହ୍ନେ ପଦ୍ମବନ, କ୍ଷଣକେ ହୁଅଇ ଦହନ। କାହାର ମୁଖ ଗଲା ସୁଖୀ, କେହୁ ବୁଝିଲେ ବେନି ଆଖି। କାହାର ଫିଟିଲା ଅଞ୍ଚଳ, କଠି ମେଖଳା ଅସମ୍ଭାଳ। କେ ପଡ଼ି କାନ୍ଦଇ ଧରଣୀ, ଦେହ ବନି କେ ନ ଜାଣି। হা কৃষ্ণ বলি মোহে পড়ি, কে মুন্ডে বেনি কর তাড়ি। শিরে কে মারই পথর, আহা গোবিন্দ হলধর। কে বলে জানি বটি আজ, মোর মহিমা তুম্ভে বুঝ। অক্রূর সংহারি বিপজাই, রাম গোবিন্দ কু গোহাই। কংস করিব কিস আর, আম্ভর কৃষ্ণ বলিয়ার। দেখিল টিকি চক্ষু দ্বারে, গিরি তোলিলে বাম করে। পুতনাদি কেসি যায়, গোবিন্দ মাইলে নির্ভয়ে। তাহার ভুজ আশ্রে করি, সুখরে গোপরে বিহরি। অক্রূর মারিবা গো আস, কি করি পারিব কে কংস। আজ গোবিন্দ ঘেনি গলে, আম্ভে মরিবা একা বেলে। কিস করিবা গোপপুর, কৃষ্ণ যে জীবন আম্ভর। রাম গোবিন্দ অনুরাগ, অଳପ স্নিত মুখ রঙ্গ। হৃদে সুমরি লুহ বহি, চিত্র প্রতিমা প্রায় হই। সুন্দর চালিবার ঠাଣି, যেমন্ত কহে মৃদুবাণী। অଳପ হসি বাঙ্কে চাহি, কটাক্ষে জগত মোহই। যেতে সংকটু অছি তারি, অসুর অছি যেতে মারি। এণে নিরপি কৃষ্ণে মন, কৃষ্ণ বিযোগে ছন ছন। সকলে হই এক ରୁଣ୍ଡ, লোক গহଳ গোপ দাণ্ড। কান্দন্তি দই বসু মরি, বিচ্ছেদ দুঃখে গোপ নারী। তুহ দইব বড় মন্দ, গোপ নগরে কলু ছন্দ। সংযোগ কলু কৃষ্ণ সঙ্গে, এবে তো নাসিলু বিযোগে। আম্ভর ন পুরিলা আশ, অଳপে কলু যে নিরাশ। নিষ্ঠুর স্বভাব তহিয়া, আম্ভরে নাহি তোর দয়া। বালক প্রায় তোর কর্ম,
କେମନ୍ତେ ସହିବଟି ଧର୍ମ। ନୀଳକୁନ୍ତଳ ଚାରୁମୁଖ, ଦେଖିଲେ ଖଣ୍ଡେ ମନ ଦୁଃଖ। ମଧୁର ହାସ ନାସାରେଖ, ଦେଖିଲେ ଯାଉଁ ମନେ ସୁଖ। ସେ ସୁଖ କରାଉଛୁ ଦୂର, ଅସାଧୁ କର୍ମ ଏ ତୋହର। ଏମନ୍ତେ ଅକ୍ରୂରକୁ ଚାହିଁ, ବୋଲନ୍ତି କୋପ ଭର ହୋଇ। ତୁ ଯେବେ ଅକ୍ରୂର ବୋଲାଉ, କ୍ରୂର ସ୍ୱଭାବ କିମ୍ପା ବହୁ। ଆମ୍ଭର ଚକ୍ଷୁ ବନମାଳି, ତୁ ଏହା ନେଉଅଛୁ ଖୋଳି। ନନ୍ଦ କୁମାର କୃଷ୍ଣ ସଙ୍ଗେ, ପ୍ରିୟ ସୁହୃଦ କଲୁ ରଙ୍ଗେ। ଛାଡ଼ିଲୁ ସୁତ ଧନ ଘର, ଲଜ୍ଜା ସ୍ୱଭାବ କଲୁ ଦୂର। ପୀରତି କରିଅଛୁ ନୂଆ, ଅକ୍ରୂର ନ ଛଡ଼ା ତୁ ଏହା। ମଥୁରା ନାରୀଙ୍କର ଭାଗ୍ୟ, ସତେ ଜନମେ କେ ପାଇବ। ସୁଖେ ପାହିବ ଆଜ ନିଶି, ଦେଖିବେ କୃଷ୍ଣ ଦ୍ୱାରେ ବସି। ଗ୍ରାମେ ପସନ୍ତେ ବେନି ଭାଇ, ବାମ ଦକ୍ଷିଣେ ଥିବେ ଚାହିଁ। କଟାକ୍ଷେ ଦେଖି କୃଷ୍ଣ ରୂପ, ଛାଡ଼ିବେ କୋଟି ଜନ୍ମ ତାପ। କୃଷ୍ଣର ମୁଖ ପଦ୍ମରସ, ନୟନ ପାନେ ହୋଇ ତୋଷ। ଗୁରୁ ଗୌରବକୁ ନ ଗଣି, ଦାଣ୍ଡେ ଦେଖିବେ ଚକ୍ରପାଣି। ମଥୁରାପୁର ନାରୀଗଣ, ଚାହିଁ ମୋହିବେ ନାରାୟଣ। ମଧୁର ହାସେ କୃଷ୍ଣ ମନ, ପଣତେ ବାନ୍ଧିବେ ବହନ। ଗୋବିନ୍ଦର ତୀର ସେ ଜିତା, ଛାଡ଼ିବେ ଗୋପପୁର ଚିନ୍ତା। ଭୁଲାଇ କୃଷ୍ଣ ହଳଧାରୀ, ଛାଡ଼ି ନ ଦେବେ ଗୋପପୁରୀ। ଯାଦବ ଆଦି ସାତ ବଂଶ, ତାହାଙ୍କ ପୁଣ୍ୟ ଗୋଶେଷ। ଆଜ ପାଇବେ ତମ ଫଳ, ଦେଖିବେ ମଦନ ଗୋପାଳ। ଆମ୍ଭର ପୂର୍ବ ପାପେ ଜାଣ, ଅକ୍ରୂର ହୋଇଲା ଦାରୁଣ। ଆମ୍ଭର ଦୁଃଖ ନ ଜାଣଇ, ମଥୁରା ନେବ ବେନି ଭାଇ। ଦେହରୁ ପ୍ରାଣ ନେବ ହରି, ଆଜ ମରିବୁ ଗୋପ ନାରୀ। ଦେଖ ଗୋପାଳେ ଏଡ଼େ ମନ୍ଦ, ବିଚାର ନ କରଇ ନନ୍ଦ। ପୁଅଙ୍କ ଭଲ ନ ଜାଣଇ, ଅକ୍ରୂର ବୋଲେ ପଠିଆଇ। ଯଶୋଦା ନ ଜାଣଇ ଏହା, କେମନ୍ତେ ଧରିବଟି ହିଆ। ଗଉଡ଼େ ବାଇ ପ୍ରାୟ ହୋଇ, ଆଗ ହୁଅନ୍ତି ସଜ ହୋଇ। ଦଇବ ହୋଇଲା ବୈରୀ, ଆଜ ବୁଡ଼ିଲା ଗୋପଶିରୀ। ଆସ ଗୋ ଗାଳିବା ରଥ, ଅକ୍ରୂର କେଡ଼େ ସମରଥ। ରଥ କରିବା ଖଣ୍ଡ ଖଣ୍ଡ, ଛେଚିବା ଅକ୍ରୂରର ମୁଣ୍ଡ। କି କରି ପାରିବେ ଗୋପାଳେ, ରଥ ଭାଙ୍ଗିବା ଆମ୍ଭେ ବଳେ। ଶୁଣି ଗୋ କଂସ କରୁ ରୋଷ, ଆମ୍ଭେ ନଥିବା ତାର ଦେଶ। ଅର୍ଦ୍ଧ ନିମିଷେ କୃଷ୍ଣ ସଙ୍ଗ, ଛାଡ଼ି ମଣିଲୁ ସତେ ଯୁଗ। ଆମ୍ଭର ଦୁଃଖର ସୋଦର, ଦଇବ କଲା ଏବେ ଦୂର।
ଆମ୍ଭର ରାସ କେଳି ରସ ଜାଣେ ନା ବୃନ୍ଦାବନ ଦେଶ। ନିମେଷେ ନ ପାଇ ମୁରାରି କେମନ୍ତ ହେଲୁ ଗୋପ ନାରୀ। ତକ୍ଷଣେ ପାଇ ବ୍ରହ୍ମରାଶି ନିମେଷ କଲୁ ବ୍ରହ୍ମନିଶି। ତାହାର ଗୁଣ ମନେ ଗୁଣି ଏବେ ମରିବୁ ଗୋପାଳୁଣୀ। ଗୋରୁ ଚରାଉ ଥାଇ ବନେ ଗୋପେ ଆସଇ ରାତ୍ର ମାନେ। ପଥେ ଗୋତାର ମୁଖ ଦେଖି ପିଛାଡ଼ି ନ ପାରୁ ଯେ ଆଖି। କଟାକ୍ଷ କରି ବେଣୁ ବାଇ ଜୀବନ ପାଉ ତାହା ଚାହିଁ। ଏବେ ମଥୁରା ପୁର ଗଲେ କେମନ୍ତେ ବଞ୍ଚିବା ଗୋ ଭଲେ। ଶ୍ରୀ ଶୁକବାଚ ଏମନ୍ତ ହୋଇ ଗୋପ ନାରୀ କୃଷ୍ଣ ବିଚ୍ଛେଦେ ତନୁ ଘାରି। ଲଜ୍ଜା ଛାଡ଼ିଲେ ଗୋପ ଦାଣ୍ଡେ ତାଡ଼ନ୍ତି ବେନି ଭୁଜ ମୁଣ୍ଡେ। ବିକଳେ ବୁଝିଲେ ନୟନ କାନ୍ଦନ୍ତି ଧରି କୃଷ୍ଣ ନାମ। ମୁକୁନ୍ଦ ଦାମୋଦର ହରି ମାଧବ ରାମ ଦଇତ୍ୟାରି। ଜୀବନ ଗଲାଟି ଆମ୍ଭର ମଥୁରା ନ ଯା ଦାମୋଦର। ତୋତେ ନ ପାଇ ଭାବଗ୍ରାହୀ ଦିନ ବଞ୍ଚିବୁ କାହା ଚାହିଁ। ଅକ୍ରୂର ଆମ୍ଭ ଚକ୍ଷୁ ନେଲା ଜୀବନ ଥାଉଁ ତ ମାଇଲା। ରୋଦନ ଶୁଣି ଗୋପୀ ଜନେ ଅକ୍ରୂର କୋପ କଲା ମନେ। ବୋଲଇ ନନ୍ଦ ମୁଖ ଚାହିଁ ଲେଉଟି ଯିବି ଆଜ ମୋହି। ଜାଣୁ ନା କଂସର ମହିମା ନଥିବ ଗୋପପୁର ସୀମା। ଲେଉଟି ଗଲେ ଆଜ ମୋହି ଗୋପେ ପାରିବୁ ଟିକି ରହି। ଦଣ୍ଡେ ହେନ କର ଉଛୁର କୁଶଳେ ଇଚ୍ଛା ଯେବେ ତୋର। ରାମ ଗୋବିନ୍ଦ ମୋତେ ଦେଇ ନ ଯାଇ ପଛେ ଥାଅ ତୁହି। ଯଶୋଦା ଅକ୍ରୂରକୁ ଚାହିଁ କାନ୍ଦଇ କୃଷ୍ଣ କୋଳେ ନେଇ। ରୋହିଣୀ ଧରି ହଳ ଧରେ ରୋଦନ କଲେ ଉଚ୍ଚ ସ୍ୱରେ। ବଜ୍ର ପଡ଼ିଲା ଶିରେ ଜାଣି କାନ୍ଦନ୍ତି ଯଶୋଦା ରୋହିଣୀ। ଦଇବ କଲୁ ବିପରୀତ କାହାକୁ ସମର୍ପିବୁ ସୁତ। ଜୀବନ ଥିବ ଆମ୍ଭ କାହିଁ ମରିବୁ ପୁତ୍ରକୁ ନ ଚାହିଁ। ଯଶୋଦା କୃଷ୍ଣ ମୁଖ ଚାହିଁ କାନ୍ଦଇ ମୁଖେ ଚୁମ୍ବ ଦେଇ। ତୁ କୃଷ୍ଣ ଗଲେ ମଧୁପୁରୀ ଜୀବନ ନ ପାରିବି ଧରି। ଗୋରୁ ଚରାଉ ଯେତେବେଳେ କାନନେ ଗୋପ ସୁତ ମେଳେ। ଦଣ୍ଡେ ମୁଁ ନ ଦେଖିଲେ ତୋତେ ନିମିଷ ହୋଏ ଯୁଗ ସତେ। ପୋଛଇ ଜଣେ ଜଣେ ରାଇ ପୁତ୍ର ମୋକେ ଦେଖିଛ କାହିଁ। କ୍ଷତ ହରିଣୀ ପ୍ରାୟ ହୋଇ ରବି କିରଣ ଚାହୁଁଥାଇ। ବେଳ ତ ହୋଇଲା ଉଛୁର କୃଷ୍ଣ ନଇଲା କିମ୍ପା ଘର। ଅନ୍ନ ବ୍ୟଞ୍ଜନ ମୋତେ ପିତା ତୋତେ ନ ଦେଖି ମୋର ଚିନ୍ତା। ନିମେଷ ଯୁଗ ପ୍ରାୟ ହୋଇ ଘର ବାହାରେ
ନର ହୋଇ। ତୋର ବଦନ ଯେତେବେଳେ ଦେଖଇ ନୟନ ଯୁଗଳେ, ତେବେ ମୋ ଜୀବନ ପସଇ ସରଳ ବଣି ତୋତେ ଦେଇ। ଏବେ ତୁ ମଧୁପୁର ଗଲେ, ମୁଇଁ ଯିବଇଁ ତୋର ତୋଲେ। ପୁଣି ରାମକୁ କୋଳେ ଧରି, ଶୋକେ ବୋଲନ୍ତି ନନ୍ଦ ନାରୀ। ତୁ ରାମ ବଳେ ବଳିୟାର, କୃଷ୍ଣ ମନୋହଇ ଚତୁର। ସଙ୍ଗ ତୁ ନ ଛାଡ଼ିବୁ ଦଣ୍ଡେ, ଗହଳ ମଥୁରାର ଦାଣ୍ଡେ। ଏମନ୍ତ କହି ନନ୍ଦ ନାରୀ, ବେନି ଲୋଚନ ବହେ ବାରି। ଅକ୍ରୂର କୋପେ ପର ଜଳି, ରୋଷେ ନନ୍ଦକୁ ଦେଇ ଗାଳି। କୃଷ୍ଣ ସାରିଲେ ନିତ୍ୟ କର୍ମ, ସଜ ହୋଇଲେ ବଳରାମ। ଗୋପୀଙ୍କ ରୋଦନ ଚହଳ, କୋପରେ ଶୁଭୁ ଅଛି ଗୋଳ। ପ୍ରଳୟ ସିନ୍ଧୁ ପ୍ରାୟ ମଣି, ବୋଲନ୍ତି ରାମ ଚକ୍ରପାଣି। ଗୋପାଳେ ହୁଅ ଆଗୁସାର, ଗୋରସ ସକଟ ସମ୍ଭାର। ଅକ୍ରୂର ନିତ୍ୟ କର୍ମ ସାରି, ରଥେ ତୋଳିଲା ରାମ ହରି। ମଙ୍ଗଳ ବାଦ୍ୟ ନାଦ ଧ୍ୱନି, ଆନନ୍ଦ ହେଉଛି ମେଦିନୀ। ଆକାଶେ ଥାଇ ଦେବଲୋକେ, କୁସୁମ ବରସନ୍ତି ଥୋକେ। ଦିଗେ ଦିଶନ୍ତି ପରିମଳ, ସୁଗନ୍ଧ ପବନ ଶୀତଳ। କୃଷ୍ଣର ପଥ ଅନୁକୂଳ, ଶୂନ୍ୟ ମିଳିଲେ ମେଘମାଳ। ଗଗନେ ଦୁନ୍ଦୁଭିଶବଦ, ମଙ୍ଗଳ କଲେ ଗୀତନାଦ। ଦେଖନ୍ତି ଦଶ ଦିଗପାଳେ, ବାହାର ହୋଇଲେ ଗୋପାଳେ। ସକଟ ଯାନ୍ତି ଯୁଥ ଯୁଥ, ଗୋରସ ଭାର ଅପ୍ରମିତ। ବାଜଇ ମଙ୍ଗଳ ମହୁରୀ, ମଧ୍ୟେ ବିଜୟ ନରହରି। ଗୋପୀ ଓଗାଳୁଛନ୍ତି ପଥ, କାହିଁକି ଯିବ ଗୋପୀନାଥ। ଆମ୍ଭ ଜୀବନ ହସ୍ତେ ଘେନି, ମଥୁରା ଯାଅ ଭାଇ ବେନି। ଏଡ଼େ ନିର୍ଦ୍ଦୟ ତୋର ହିଆ, ଆମ୍ଭରେ ଛାଡ଼ିଲୁ ତୁ ଦୟା। ଯେବେ ଅକ୍ରୂର ତୋତେ ଧରି, ନେଉଛି ମଥୁରା ନଗରୀ। ଆମ୍ଭେ ସକଳେ ତୋର ସଙ୍ଗେ, ଥିବୁ ତୋ ରଥ ଲାଗେ ଲାଗେ। କଂସର ମୁଖେ ତୋତେ ଦେଇ, ଘରେ ରହିବୁ କିସ ପାଇଁ। ଆମ୍ଭେ ତୋହର ସର୍ବବାଳୀ, ଗୋପନ ଛାଡ଼ ବନମାଳୀ। କାକର ଘରେ ପିକ ପରି, ଏବେ ତ ପକାଉ ପାଶୋରି। ଶୁଣି ବୋଲନ୍ତି ଦାମୋଦର, କୋମଳ ବଚନ ଗଭୀର। ଶୁଣ ଗୋ ସଖୀ ଜନେ ମୋର, ରାଜାର ଆକଟ ପାର। ଦେଖ ଆମ୍ଭକୁ ରଥେ ଭରି, ଅକ୍ରୂର ନେଉଅଛି ଧରି। ଧନୁ ଉତ୍ସବ ଭଙ୍ଗ ସଭା, ଆମ୍ଭେ ଗୋ ନୟନେ ଦେଖିବା। ରାଜା ହୋଇବ ବଡ଼ ତୋଷ, ଆମ୍ଭଙ୍କୁ ଦେବ ଗ୍ରାମ ଦେଶ।
ଚାରି ଦିଗକୁ ଲୋକେ ଆସି ରଙ୍ଗ ସଭାରେ ଥିବେ ବସି। ଅନେକ ପୁରୁଷ ନର ନାରୀ ଅଣାଇ ଅଛି ଦଣ୍ଡଧାରୀ। ଉତ୍ସବ ଦେଖି ତୋଷ ମନେ ଆସିବୁ ଆମ୍ଭେ ଚାରିଦିନେ। ତୁମ୍ଭେ ଗୋ ଯାଅ ଯେଝା ଘରେ ମନ ନିବେଶି ମୋ ପୟରେ। ଅକ୍ରୂର ଶୁଣି କୋପ ଭରେ ରଥ ବାହିଲା ଧାତିକାରେ। ଗୋପୀଏ ଛାଡ଼ନ୍ତି ବୋବାଳି ବାଲିରେ ନ ପାରନ୍ତି ଚାଲି। ଆହା ଗୋବିନ୍ଦ ନନ୍ଦ ସୁତ ବୋଲି ହୋଇଲେ ମୂର୍ଚ୍ଛିତ। କଦଳୀ ଯେହ୍ନେ ମହାବାତେ ପଡ଼ିଲେ ଗୋପ ବାଳି ପଥେ। ପଡ଼ିଣ ଗୋପୀ ଅଣାୟତେ ଅଜ୍ଞାନ ମୋହେ ରାଜପଥେ। ଗୋପୀ ବିକଳ କୃଷ୍ଣ ଚାହିଁ ଗୋପାଳ ପୁଅଙ୍କୁ ସେରାଇ। ସୁଦାମ ନାମେ ଗୋପବାଳ ତାଏ ବିଶ୍ୱାସୀ ନନ୍ଦବାଳ। ତାହାକୁ ନିକଟେ ବସାଇ କହନ୍ତି ବିଶ୍ୱାସ କରାଇ। ଗୋପୀଙ୍କୁ କହ ତୁ ବହନେ ଆମ୍ଭେ ଆସିବୁ ଚାରିଦିନେ। ଧନୁ ଉତ୍ସବ ମୁଁ ଦେଖିବି ରାଜାର ମନକୁ ତୋଷିବି। ମଥୁରା ନ ରହିବି ଦଣ୍ଡେ ତୁମ୍ଭେ ଗୋ ଜଗିଥିବ ଦାଣ୍ଡେ। ମୋତେ ଦେଖିବ ରାତ୍ର ମାନେ ନନ୍ଦର ଘରେ ଚାରିଦିନେ। ମୋହର ସତ୍ୟ ଏ ବଚନ ଏଥକୁ ସାକ୍ଷୀ ନିରଞ୍ଜନ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ଗୋପୀଙ୍କି କହିଲା ମଣାଇ। ଶୁଣି ଗୋପୀଏ ଛନ ଛନ ଦଣ୍ଡେ ହେନର ହୋଇ ମନ। ରଥକୁ ଚାହାନ୍ତି ନିରେଖି ଚିତ୍ର ପ୍ରତିମା ପ୍ରାୟ ଆଖି। କେ ବୃକ୍ଷେ ଉଠିଲେ ବହନ ରଥରେ ନିବେଶି ନୟନ। ପିଢ଼ାରେ ଉଠି କେ ଦେଖନ୍ତି ବୃକ୍ଷ ଆରୋହୀ କେ ଚାହାନ୍ତି। କେହୁ କ୍ଷଣକେ ଉଚ୍ଚେ ଡାକି ରଥ ପତାକେ ଦେଇ ଆଖି। କେବଳେ ଯିବି ଧାତିକାରେ କୃଷ୍ଣ ଭେଟିବି ନଦୀ ତୀରେ। ଶୁଣି ଗୋବିନ୍ଦର ବିଶ୍ୱାସ ଗୋପୀଏ ହୋଇଲେ ନିରାଶ। ନିଶ୍ୱାସ ଛାଡ଼ି ଖେଦ ଭରେ ଜୀବନ ନ ରହେ ଶରୀରେ। ଗୋବିନ୍ଦ ନାମ ଗୁଣ ଗୁଣି ରାତ୍ର ଦିବସ ଯେ ନ ଜାଣି। ଜୀବନ ଦେଇ କୃଷ୍ଣ ପାଦେ ଗୋପୀଏ ରହିଲେ ବିଷାଦେ। ଅକ୍ରୂର ତୋଷ ମନ ହୋଇ ବନ ଗହନେ ରଥ ବାହି। ପବନ ବେଗେ ରଥ ଗଲା କାଳିନ୍ଦୀ ନିକଟେ ମିଳିଲା। ରଥ ଓହ୍ଲାଇବେନି ଭାଇ ଜଳ ପିଇଲେ ବେଗେ ଯାଇ। ନିର୍ମଳ କାଳିନ୍ଦୀର ଜଳ ସ୍ୱଭାବେ ତରଳ ଶୀତଳ। ଶିରବଦନେ ଜଳ ସିଞ୍ଚି କର ଯୁଗଳେ ମୁଖ ପୋଛି। ବୃକ୍ଷର ମୂଳେ ନେଇ ରଥ ବସିଲେ ରାମ ଗୋପୀନାଥ। ଅକ୍ରୂର ବେନି କର ଯୋଡ଼ି
କହଇ କୃଷ୍ଣ ପାଦେ ପଡ଼ି ଭୋନାଥ ହୋଇବା ପ୍ରସନ୍ନ ଯମୁନା କରି ବିସ୍ନାହାନ ଉଠିତ ହର ମୁଖ ଚାହିଁ ପବିତ୍ର ହୋଇବ ମୋ ଦେହି ବୋଲନ୍ତି ପ୍ରଭୁ ଭଗବାନ ଯାବେଗେ କର ତୃଷ୍ଣାହାନ ବହନ ଯିବା ମଧୁପୁର ଅକ୍ରୂର ନ କର ଉଛୁର ଶୁଣି ଓହ୍ଲାଇ ରଥ ଧୀରେ ପଶିଲା କାଳିନ୍ଦୀ ଭିତରେ ବୁଡ଼ିଲା ମାଧବ ସୁମରି ଦେଖିଲା ଜଳେ ରାମ ହରି ଯେସନେ କୂଳେ ଗଲା ଚାହିଁ ଦେଖିଲା ଜଳ ମଧ୍ୟେ ତାହିଁ ଦେଖି ଚକିତ ମନେ ହୋଇ ବୋଲେ ଅଇଲେ କି ପଳାଇ କଂସର ଡରେ ରଥେ ବସି ବେନି ସ୍ରୋଦର ଜଳେ ପଶି ପଳାଇ ଯିବେ ଗୋପପୁର ମୋତେ ମାରିବ କଂସାସୁର କି ବୁଦ୍ଧି କରି ବଇଁ ମୋହି କୋଳେ ଯେ ଅଇଲି ବସାଇ ଦରେଣ ଗଲେ କି ପଳାଇ ଉଠି କୋଳକୁ ଦେଲା ଚାହିଁ ଦେଖଇ ବୃକ୍ଷ ତଳେ ରଥ ଅଛନ୍ତି ରାମ ଗୋପୀନାଥ ଚକିତ ହୋଇଲା ଅକ୍ରୂର ଭୟେ କମ୍ପଇ ଥରହର ବୋଲଇ ଜଳେ ଅନ୍ୟ କିସ ମୁହିଁ ଯେ ଦେଖିଲି ସଦୃଶ ମିଥ୍ୟା ନୁହଁ ନା ସେ ଜଳେ ପୁଣି ବୁଡ଼ିଲା ଆଉ ବେଳେ ଦେଖଇ ରତ୍ନମୟପୁରେ ସୁବର୍ଣ୍ଣ ବିମାନ ଉପରେ ସୁରଙ୍ଗ ରତ୍ନ ସିଂହାସନ ଶୀତଳ ବହଇ ପବନ ଅନନ୍ତ ରୂପ ହଳଧର କୋଟିଏ ଚନ୍ଦ୍ର ପଟାନ୍ତର ସହସ୍ର ଫଣା ମଣିଷିର କୋଟି ଦୁକୁଳ ନୀଳାମ୍ବର ରୂପେ ଶୋଭିତ ଶିବଗିରି କୋଟିଏ କାମ ନୋହେ ସରି ମଣିକୁଣ୍ଡଳ ବନମାଳ ସୁରଙ୍ଗଳ କକପୋଳ କୋଟି ମେଖଳା ରତ୍ନସାର ନିବିଡ଼ ସୁରଙ୍ଗ ଧର ହାର କେଉର ଝଟକନ୍ତି ଯେହ୍ନେ ଗଗନେ ତାରାପନ୍ତି ଅନନ୍ତ କୋଳେ ବନମାଳି ନୀଳ ଜିମୁତ ଦେହ ଝଳି ପୀତ ବସନ ବନମାଳ ଶ୍ରବଣେ ମକର କୁଣ୍ଡଳ ସୁନ୍ଦର ନୀଳ ଭୁଜ ଚାରି ଶଙ୍ଖ କମଳ ଚକ୍ରଧାରୀ ବିକଚ କମଳ ଲୋଚନ ସୁରଙ୍ଗ ହସିତ ବଦନ ଅନଙ୍ଗ ଚାପ ଭୁରୁ ରେଖା ସୁନ୍ଦର କପୋଳ ନାସିକା ରଙ୍ଗ ଧରେ ମନ୍ଦହାସ କର୍ଣ୍ଣେ କୁଣ୍ଡଳ ରତ୍ନ ତ୍ରାସ ଲମ୍ବଇ ଭୁଜ ଜାନୁ ଯାଏ ଦିଶେ ମର୍କତ ସ୍ତମ୍ଭ ପ୍ରାଏ ତୁଙ୍ଗ ହୃଦୟ ଶ୍ରୀନିବାସେ ଶ୍ରୀବତ୍ସ ଚିହ୍ନ ବାମ ପାଶେ ଦକ୍ଷିଣାବର୍ତ୍ତ ଜମ୍ବୁଗ୍ରୀବ ପେଟେ ତ୍ରିବଳି ପଦ୍ମନାଭ ନାଭି ଗଭୀର ମଝା କ୍ଷୀଣ
ବୃଷାଳ କୋଟି ରତ୍ନ ଦାମ, ନିତମ୍ବ ହସ୍ତି କୁମ୍ଭଜିଣୀ, ସୁନ୍ଦର ଦିଶ ଇକା ଛେଣି, ଉଲଟ ରମ୍ଭା ଜାନୁ ଯୁଗ, ଗୁଳ୍ଫ ଯୁଗର ସଞ୍ଚତୁଙ୍ଗ, ମାଣିକ ପ୍ରାୟ ନଖପନ୍ତି, ଅଙ୍ଗୁଷ୍ଠୀ ଅଗ୍ରେ ଝଟକନ୍ତି, ନବ ପଲ୍ଲବ ପ୍ରାୟ ଝଳି, କୋମଳ ଦିଶ ଅଙ୍ଗୁଳି, କମଳ କୋଶ ପ୍ରାୟ ହୋଇ, ବେନି ଚରଣ ବିରାଜଇ, ଅମୂଲ୍ୟ ରତ୍ନମୟ ରାଶି, ବିବିଧ ଅଳଙ୍କାର ମିଶି, ଶିରେ ମୁକୁଟ ହୃଦେ ହାର, କୋଟି ମେଖଳା ରତ୍ନସାର, ଉତ୍ତରୀ ଯଜ୍ଞ ସୂତ୍ର କନ୍ଧେ, କୁଣ୍ଡଳ କର୍ଣ୍ଣ ଯୁଗ ଭାଗେ, ହିରଣ୍ୟମୟ ତେଜ ରାଶି, ଚତୁର ଭୁଜ ପରକାଶୀ, ଚକ୍ର କମଳ ଗଦା ଶଙ୍ଖ, ଗଣ୍ଡ ଯୁଗରେ ରାହୁ ରେଖ, ଶ୍ରୀବତ୍ସ ଚିହ୍ନ ହୃଦୟରେ, ବନମାଳାଏ ଲମ୍ବେ ଉରେ, ସୁନନ୍ଦ ଆଦି ପାରିଷଦେ, ପକାନ୍ତି ଚାମର ଆନନ୍ଦେ, ସନକ ଆଦି ମୁନି ଗଣେ, ଖଟନ୍ତି ଅଭୟ ଚରଣେ, ବ୍ରହ୍ମା ଶଙ୍କର ଇନ୍ଦ୍ର ଘେନି, ସ୍ତୁତି କରନ୍ତି ସୁର ମୁନି, କିନ୍ନରୀ ତୁମ୍ବୁରୁ ନାରଦ, ବୀଣା ଶବଦେ ଗୀତନାଦ, ଭକତ ପ୍ରହ୍ଲାଦ ଆଦି, ଧ୍ରୁବ ଭୂଷଣ୍ଡ ବେଦବାଦୀ, ନିର୍ମଳ ବାଣୀ ଯେଝା ମତେ, ସ୍ତୁତି କରନ୍ତି ଦୃଢ଼ ଚିତ୍ତେ, କମଳା ଆଦି ଯେତେ ଦେବୀ, ଧୀରେ ଚରଣେ ଛନ୍ତି ସେବି, ଏମନ୍ତେ କୃଷ୍ଣ ରୂପ ଜଳେ, ଦେଖି ଅକ୍ରୂର ବେନି ଡୋଳେ, ରୋମାଞ୍ଚ ହୋଇଲା ଶରୀର, ଲୋଚନ ଯୋଗୁଁ ବହେ ନୀର, ଆନନ୍ଦେ କଣ୍ଠ ଗଦ ଗଦ, ମୁଖେ ସ୍ଫୁରିଲା ଚାରି ବେଦ, ପାଦେ ପଡ଼ିଲା ବେଗେ ଯାଇ, ଉଠିଲା ମୁଣ୍ଡେ କର ଦେଇ, ସଭଏ ବୁଝିଲା ନୟନ, ପୁଣ ଚାହଇ ଛନ ଛନ, ଆନନ୍ଦ ସାଗରେ ବୁଡ଼ିଲା, କର ଅଞ୍ଜଳି ଶିରେ ଦେଲା, ଭଏ କମ୍ପଇ ତାର ଦେହି, ସ୍ତୁତି କରଇ କୃଷ୍ଣେ ଚାହିଁ, କହଇ ଦାସ ଜଗନ୍ନାଥ, ଗୋବିନ୍ଦ ଚରଣେ ମୋ ମାଥ, କାଳିନ୍ଦୀ ଜଳେ ଦେଇ ଚିତ, ସୁଜନେ କୃଷ୍ଣ ପାଦେ ଚିନ୍ତ, ଜନ୍ମ ମରଣ ଭୟ ନାଶ, କୃଷ୍ଣ ଚରଣେ ହୁଅ ଦାସ। इति श्रीमद्भागवते महापुराणे पारमहंस्यां संहितायां दशमस्कन्धे अक्रूर प्रतिजाने 42 अध्याय।